ଦୁର୍ଗମ ଅଞ୍ଚଳରେ ଶିକ୍ଷା ବିଭାଗର ଆଉ ଏକ ନଗ୍ନ ଚିତ୍ର। ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି 101 ଜଣ ପିଲାଙ୍କ ଭବିଷ୍ୟତ ଗଢ଼ା। ବାରୁଣ୍ଡାରେ ଚାଲିଛି ଶିକ୍ଷାଦାନ, ଗଛମୂଳେ ମଧ୍ୟାହ୍ନ ଭୋଜନ। 5T ସ୍କୁଲକୁ ନିଜର, ପୁରାତନ ସ୍କୁଲକୁ କରାଯାଉଛି ହତାତର। ସରକାରୀ ବିଦ୍ୟାଳୟର ଏମିତି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ପଞ୍ଚାୟତର କଣ୍ଟାସାରୁ ଗାଁର ସରକାରୀ ବିଦ୍ୟାଳୟରେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ପୁରାତନ ବିଦ୍ୟାଳୟର ନବକଳେବର କରାଯାଉଛି। କୋଟି କୋଟି ଟଙ୍କା ଅନୁଦାନ ବ୍ୟୟ ଅଟକଳରେ ନିର୍ମାଣ ହେଉଛି ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ କ୍ଲାସ ଲାବରେଟୋରୀ ଓ ସ୍ମାର୍ଟ କ୍ଲାସ ସାଇନ୍ସ ଲାବରେଟୋରୀ। ବିଦ୍ୟାଳୟର ରୂପରେଖ ବଦଳାଇ ବିଦ୍ୟାଳୟକୁ ଆକର୍ଷଣୀୟ କରାଯାଉଛି, କିନ୍ତୁ ପୁରୁଣା ସରକାରୀ ବିଦ୍ୟାଳୟର ବିକୃତ ଓ ବିକଳଙ୍କ ଚେହେରା ପ୍ରତି ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନି। ଉପାନ୍ତ ଗ୍ରାମାଞ୍ଚଳରେ ଏମିତି ଅନେକ ବିଦ୍ୟାଳୟ ରହିଛି ଯେଉଁଠି ଶ୍ରେଣୀ ଗୃହ ଅଭାବରୁ ଶିକ୍ଷକ ବିଦ୍ୟାଳୟର ବାରଣ୍ଡାରେ ଶିକ୍ଷାଦାନ କରୁଛନ୍ତି, ପୁଣି ଆଉ କେଉଁଠାରେ ପିଲାଏ ଗଛ ତଳେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଏପରି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ପଞ୍ଚାୟତର କଣ୍ଟାସାରୁ ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 1975 ମସିହାରେ ସ୍ଥାପିତ କଣ୍ଟାସାରୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଉକ୍ତ ସ୍କୁଲରେ 52 ଜଣ ଛାତ୍ରୀ ଓ 49 ଜଣ ଛାତ୍ର ଅଧ୍ୟୟନ କରୁଛନ୍ତି। ମୋଟ 101 ଜଣ ପିଲା ପାଠ ପଢ଼ନ୍ତି ଏହି ସ୍କୁଲରେ। ବିଦ୍ୟାଳୟରେ ନିୟୋଜିତ ହୋଇଛନ୍ତି 3 ଜଣ ଶିକ୍ଷକ ଓ 2 ଜଣ ଶିକ୍ଷୟିତ୍ରୀ। ପୁରାତନ 2 ଶ୍ରେଣୀଗୃହ ବିପଦ ସଂକୁଳ ତଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ଗତ 2017 ମସିହାଠାରୁ ନିର୍ମାଣାଧୀନ ଶ୍ରେଣୀ କକ୍ଷଟି ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ବିଦ୍ୟାଳୟରେ ଗୋଟିଏ ମାତ୍ର ଶ୍ରେଣୀଗୃହ ବ୍ୟବହାର ଉପଯୋଗୀ ହୋଇପାରୁଥିବାରୁ ସେଠାରେ 8 ଶ୍ରେଣୀର 101 ଜଣ ପିଲାଙ୍କୁ ପାଠ ପଢ଼ାଯାଉଛି। ଗୋଟିଏ ଶ୍ରେଣୀଗୃହରେ ପିଲାଙ୍କ ପାଠପଢ଼ା ଅସୁବିଧା ହେଉଥିବାରୁ ବାଧ୍ୟ ହୋଇ ପିଲାଙ୍କୁ ବାରଣ୍ଡାରେ ପାଠ ପଢ଼ାଯାଉଛି। ତା ଛଡ଼ା ଗଛ ମୂଳେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। ଗ୍ରାମବାସୀ, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଗ୍ରୀଷ୍ମ ଋତୁର ତାତିର ତାପରେ ଗୋଟିଏ ଶ୍ରେଣୀର ଗୃହରେ 101 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିବା କେତେ ମୁସ୍କିଲ ହୋଇଥିବ ତାହା ଆପଣମାନେ ଅନୁମାନ କରିପାରୁଥିବେ। ଅଭିଭାବକମାନେ ତାଙ୍କ ପିଲାଙ୍କୁ ଏଭଳି କଷ୍ଟରେ ପାଠ ପଢ଼ାଇବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସ୍କୁଲରେ 101 ଜଣ ଛାତ୍ର ପଢ଼ୁଛୁ ଏବଂ ଗୋଟେ ରୁମ୍ରେ ପଢ଼ୁଛୁ, ପାଠ ପଢ଼ିବା ପାଇଁ ବେଶୀ ଅସୁବିଧା। ଡାଉଟ୍ ବି କ୍ଲିୟର କରିବା ପାଇଁ ଅଫିସ୍ ରୁମ୍ରେ ଆସିବା ପାଇଁ ପଡ଼ୁଛି ଏବଂ ପିଲାଙ୍କ ସହିତ ପଢ଼ିବା ପାଇଁ ବି ଡିଷ୍ଟର୍ବ ହେଉଛି। ଗୋଟେ ରୁମ୍ରେ ଏଇ ଖରା ମାସରେ ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଖରା ଦିନରେ ଗୋଟେ ରୁମ୍ରେ ବସି ପାଠ ପଢ଼ିପାରୁନୁ ଏବଂ ବାରଣ୍ଡାରେ ବସି ଆମେ ପାଠ ପଢ଼ୁଛୁ ଏବଂ କୋଭିଡ଼୍ରେ ସେ ବହୁତ ହଇରାଣରେ ଆମେ ପଢ଼ୁଛୁ ଏବଂ ଆମର ପାଖେ କ୍ଲାସରୁମ୍ ବି ଗୋଟେ ଏକା ଅଛି ଏବଂ 2 ଅଛି ତାହା ଭାଙ୍ଗି ଯାଇଛି। ତ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆଉ 2 ଛାତ୍ର ରୁମ୍ ଦିଅନ୍ତୁ। ଗୋଟେ ଅବସ୍ଥା ସେଇଟା ହେଲା କ୍ଲାସ୍ ରୁମ୍ ଆମର ନାହିଁ, ଗୋଟେ ଏକା ଅଛି, ଆଉ କେତେଟା ଅଛି ସେଇଟା ଭାଙ୍ଗି ଯାଇଛି। ଆର 5 ତଳେ ଗୋଟେ ହେଉଥିଲା, ସେଇଟା ବି ଠିକ୍ ସେ ବନା ହେଇନାହିଁ। ଆମ ଏଇ ଖରାରେ କେତେ 101 ଜଣ ଛାତ୍ର ଅଛୁ ଗୋଟେ କ୍ଲାସରୁମ୍ରେ, ଠିକ୍ ସେ ରହିପାରୁନି। ଏତେ ଖରାକୁ ଆମେ ଠିକ୍ ସେ ରହିପାରୁନୁ, ଆମ ଘର ଲୋକ ବି କହୁଛନ୍ତି ଯାହା ନାହିଁ ଏତେ ଖରାରେ ବୋଲି, କିନ୍ତୁ ଆମ ପାଠ ଖରାପ ହେବ ବୋଲି ଆମେ ଆସୁଛୁ। ଆଉ ସରକାରକୁ ଅନୁରୋଧ ଯେ ଗୋଟେ କ୍ଲାସ 2-3 କ୍ଲାସରୁମ୍ ଦିଆଯାଉ। ସେପଟେ ସ୍ମାର୍ଟ ସ୍କୁଲ ନିର୍ମାଣ ପାଇଁ ସରକାର ବାହାବା ନେଉଥିବା ବେଳେ ଏପଟେ ଉପାନ୍ତ ଅଞ୍ଚଳରେ ବିଦ୍ୟାଳୟର କରୁଣ ପରିସ୍ଥିତିକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେ ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି କେତେ ସୁଦୃଢ଼ ହୋଇପାରିଛି। ପ୍ରଶାସନ ସହ ଆଲୋଚନା କରି କଣ୍ଟାସାରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ମୈଦଲପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝି। ଆମର ମୈଦଳପୁର ପଞ୍ଚାୟତ ହେଉଛି ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଚଳେ, କାହିଁକିନା ବହୁତ ଆଦିବାସୀ ଲୋକ ହିଁ ଆମ ମୈଦଳପୁର ପଞ୍ଚାୟତରେ ବସବାସ କରୁଛନ୍ତି। ତ ଯେଉଁ କଥା କହିଲେ ଆପଣ କଣ୍ଟାସାରୁ ଗ୍ରାମରେ, ମୁଁ ତ ନୂତନ ସରପଞ୍ଚ,
ଯେହେତୁ ଏ ବିଷୟରେ ଅବଗତ ନାହିଁ ତ ଭାବୁଛି ମୁଁ ଏ ବିଷୟରେ ତଦନ୍ତ କରିବି। କିନ୍ତୁ କଣ୍ଟାସାରୁ ଭଳି ଗ୍ରାମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଛନ୍ତି, ତାହେଲେ ଗୋଟିଏ ମାତ୍ର ଶ୍ରେଣୀଗୃହ ଅଛି। ତ ମୁଁ ଭାବୁଛି ଯେଉଁ ଶ୍ରେଣୀଗୃହ ନାହିଁ କିମ୍ବା ତିଆରି ହେଉଛି ସେଇଟା କ'ଣ ପାଇଁ ତିଆରି ହେଇପାରୁନାହିଁ, ମୁଁ ସେ ବିଷୟରେ ପ୍ରଶାସନ ଅଧିକାରୀଙ୍କୁ କଫିୟତ ମାଗିବି ଏବଂ ଯଥାଶୀଘ୍ର ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ଦାବି କରିବି। ଆମର ସ୍କୁଲରେ ସବୁକିଛି ସୁବିଧା ଅଛି, ଗୋଟିଏ ଅସୁବିଧା ସେଇଟା ହେଉଛି ଆମର କ୍ଲାସରୁମ୍ ନାହିଁ। ଆମ ସ୍କୁଲରେ ଅଛୁ 5 ଜଣ ଶିକ୍ଷକ ଶିକ୍ଷୟତ୍ରୀ ଅଛୁ, ସବୁକିଛି ପାଠପଢ଼ା ଭଲସେ ଚାଲିଛି। ଗୋଟିଏ ଅସୁବିଧା ଅଛି ସ୍କୁଲ, ଯେହେତୁ କି ଆମର ଏବେ ଖରାଦିନ ଆସିଲାଣି, ପିଲା କୋଭିଡ଼ ନିୟମ ଅନୁସାରେ ବସିବାକୁ କହୁଛନ୍ତି, କିନ୍ତୁ ଆମର ଗୋଟିଏ ରୁମ୍ରେ 101 ଜଣ ପିଲାକୁ ପଢ଼ିବାଟା ବହୁତ ଅସୁବିଧା ହେଉଛି। ଆମେ ପିଲାଙ୍କୁ ବାହାରେ ବସି ପଢ଼ଉଛୁ, ଆଉ ଖାଇବାର ମଧ୍ୟ ଅସୁବିଧା ହେଉଛି, ସେମାନେ ବାହାରେ ଗଛ ତଳେ ବସି ଖାଉଛନ୍ତି। ଆଉ ପାଠପଢ଼ା ତ ଠିକ୍ସେ ଚାଲିଛି, ଆମର କେବଳ ଶିକ୍ଷା ବିଭାଗ ଗୋଟିଏ ଅନୁରୋଧ, ସେମାନେ ଆମକୁ ଆଉ 2 ବା 3 ଶ୍ରେଣୀଗୃହ ଯୋଗାଇ ଦିଅନ୍ତୁ। ଆଉ ଗୋଟେ କଥା, ଯେଉଁଭଳି ଭାବେ ଶିକ୍ଷା କ୍ଲାସରୁମ୍ଟି ଅଧପନ୍ଥା, ହଁ, ସେ 2018 ବେଳକୁ ଆମର ପୁରୁଣା ଯେଉଁ ଶ୍ରେଣୀଗୃହ ଥିଲା ସେ ଭାଙ୍ଗିଗଲା। ତାପରେ ଆମେ ସେ ଉଚ୍ଚ ଶିକ୍ଷାଦୃଷ୍ଟି ଜଣାଇଥିଲୁ, ସେମାନେ ଆସିକି ଆମର ଘର ଆରମ୍ଭ କରିଥିଲେ, ସେଇଟା କିନ୍ତୁ 4-5 ବର୍ଷ ହେଲାଣି ଅଧପନ୍ଥା ହୋଇ ପଡ଼ିଛି। ତାକୁ ମଧ୍ୟ କୌଣସି ମାନେ ଆଗକୁ ପଢ଼ାଉନାହାନ୍ତି, ତିଆରି କରୁନାହାନ୍ତି। ଏ ବିଷୟରେ ତ ଶିକ୍ଷକ ଲିଖିତ ଆକାରରେ ଜଣାଇଥିଲେ, ସେମାନେ ଆସିକି ଦେଖିକି ଯାଇଛନ୍ତି, କହିଛନ୍ତି ହେଇଯିବ ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ନବରଙ୍ଗପୁର ନନ୍ଦ କୁମାର ବିଷୋଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।